ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକରେ ଅଛି ମୋହନଡେରା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 2010 ମସିହାରେ ଯେଉଁ ନଳକୂପଟି ଖୋଳାଯାଇଥିଲା ସେଥିରୁ ଲୁହା ଗୁଣ୍ଡର ପାଣି ଏବଂ ନାଲି ପାଣି ବାହାରୁଥିବାରୁ ପିଲାମାନେ ତାକୁ ବ୍ୟବହାର କରିପାରୁନଥିଲେ। ଏ ସମସ୍ୟାକୁ ନେଇ ମୁଁ ଏକ ଭିଡ଼ିଓ ସେପ୍ଟେମ୍ବର 2014 ବନାଇଥିଲି। କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରୁଥିଲା। ପାଣିର ସୁବିଧା କେମିତି କ'ଣ ରହିଛି? ପାଣିର ସୁବିଧା ଏଠିକାର ସବୁଥିରୁ ବଡ଼ ସମସ୍ୟା। ପାଣିର ସୁବିଧା ଏଠି ନାହିଁ। ଗୋଟିଏ ଅଛି ଯେଉଁ ସେଇଟା ଡ୍ୟାମେଜ୍ ୱାଟର ବାହାରୁଛି, ଯାହାକି ପାଣି ପିଇବା ପାଇଁ ଯୋଗ୍ୟ ନୁହଁ। ପାଣି ସେଇଟା କିଛି ସମୟ ରହିଲା ପରେ ପୁରା ଲାଲ ବର୍ଣ୍ଣ ହୋଇଯାଏ। ମୁହଁ ଯଦି ଧୋଇଲେ ଦାନ୍ତ କଷ ଲାଗିଯାଏ ଦାନ୍ତରେ। ତାର ପିଲାମାନେ କେଉଁଠୁ ପାଣି ସବୁ ବ୍ୟବହାର କରୁଛନ୍ତି? ଆପଣମାନେ କେଉଁଠୁ ପାଣି ବ୍ୟବହାର କରୁଛନ୍ତି? ଗାଁ ପାଖ ଯେଉଁ ନଳକୂଅ ଅଛି ସେଠୁ ପିଇବା ପାଇଁ ପାଣି ଆଣୁଛନ୍ତି। ରାନ୍ଧିବା ପାଇଁ ଗାଁରୁ କୂଅରୁ ପାଣି ଆସୁଛି। ପାଣି ନଥିବା ଲାଗି ତ ବହୁତ ଅସୁବିଧା ହେଉଛି। ଏଣୁ ବାଲ୍ଟିରେ ଛୁଆଙ୍କୁ ଯେବେ ପାଣି ସରି ଆସି ରାନ୍ଧୁଣି ଆଣିଦେସନ୍, ସେଟା ଫେର୍ ଆଉଥରେ ନେଇଯିବା ଲାଗି ପଡ଼ୁଛି ଛୁଆଙ୍କୁ ଖାଇ ଛୁଟି ବେଳେ। RWSS ର ଜେଇ ଦିବ୍ୟଲୋଚନ ମାଝୀ କହୁଛନ୍ତି। ଆଜ୍ଞା ନମସ୍କାର। ଆଜ୍ଞା ସାର୍, ଆକ୍ଚୁଆଲି କ'ଣ ଥିଲା କି ମୁଁ ମମତା କହୁଥିଲି ରେଢ଼ାଖୋଲରୁ, ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ତ ମୁଁ ଯାଇଥିଲି ଥରେ ସେ ମୋହନ ଡେରା ପ୍ରାଥମିକ ବିଦ୍ୟାଳୟକୁ। ସେଠି ସ୍କୁଲରେ ଗୋଟେ ନଳକୂଅ ଅଛି, ଯେଉଁ ନଳକୂଅରୁ ଠିକ୍ ପାଣି ବାହାରୁନି। ଏ ଭିଡ଼ିଓ ବନେଇ ସାରିଲା ପରେ 2015 ମସିହା ଜୁଲାଇ ମାସରେ ସେହି ବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଏକ ନୂତନ ନଳକୂପ ଖୋଲା ହୋଇପାରିଛି ଓ ପିଲାମାନେ ଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି। ସମାଧାନ ମାନେ ନୂଆ ନଳକୂପ ଖୋଲା ହୋଇଛି, 2 ସପ୍ତାହ ହେଲାନି ଆମେ ପାଣି ବ୍ୟବହାର କରୁଛୁ। କେମିତି ଏଇ ମାନେ ନଳକୂଅ ତ ଏତେ ଦିନ ହେଲା ଖରାପ ହୋଇକରି ପଡ଼ିଥିଲା, ତ କେମିତି ଏଇଟା ହୋଇପାରିଲା? ନଳକୂଅ ତ ଖରାପ ହୋଇଥିଲା, ଆମେ ଦୀର୍ଘ 2 ବର୍ଷ ହେଲାଣି ବାରମ୍ବାର ଲିଖିତ ଆକାରରେ ବି କମ୍ପ୍ଲେନ୍ ଦେଉଥିଲୁ ପଞ୍ଚାୟତକୁ, ବ୍ଲକକୁ, କିନ୍ତୁ ତାର କୌଣସି ସମସ୍ୟା ସମାଧାନ ହେଉନଥିଲା। ଦିନ ଆପଣ ଯେଉଁଦିନ ଆସିଲେ ସେଇଦିନ ସ୍କୁଲର ସୁବିଧା ଅସୁବିଧା ବିଷୟରେ ମୋତେ ପଚାରିଲେ, ମୁଁ ସବୁଥିରୁ ବଡ଼ ସମସ୍ୟା ଆମ ପାନୀୟ ଜଳର ବ୍ୟବସ୍ଥା ବୋଲି କହିଥିଲି। ତାପରେ ଆପଣଙ୍କୁ ମୋତେ RWSSର ଜେଇଙ୍କର ନମ୍ବର ଦେଲେ। ମୁଁ ଜେଇଙ୍କୁ କଲ୍ କଲା ପରେ ସେ 2 ଦିନ ପରେ ସେ ତାଙ୍କ ଲୋକ ପଠାଇଲେ ଏବଂ ତାପରେ ତାର ଦିନ ନଳକୂଅ ଆସି ଆମ ବିଦ୍ୟାଳୟରେ ଖୋଲା ହେଲା। ମୋହନଡେରା ପ୍ରାଥମିକ ବିଦ୍ୟାଳୟରେ ଏକ ନୂତନ ନଳକୂପ ଖୋଲାଯାଇ ପିଲାମାନେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବହୁତ ଖୁସି ଅଛନ୍ତି। ତା ସହିତ ଖୁସି ଅଛନ୍ତି ରୋଷେୟା, ଶିକ୍ଷକ ଏବଂ ଗ୍ରାମବାସୀ ଲୋକମାନେ। ଫାର୍ଷ୍ଟ ତ କହିବା ପାଇଁ ଚାହୁଁଛି କି ମାନେ ଧନ୍ୟବାଦ ମାନେ ଲୋକମାନଙ୍କୁ ଦେବା କଥା, ଯେଉଁଟାକି ଆମକୁ ମାନେ ଆମେ ଇଣ୍ଟିମେସନ୍ କରିଥିଲେ। ଆମର ଯେଉଁ ପ୍ରିଭିୟସ୍ ଆମର ଯେଉଁ ଜେଇ ସାର୍ ଥିଲେ, ଯେଉଁ ମାଝି ବାବୁ ଥିଲେ, ତାଙ୍କୁ ସେ ଆମକୁ କହିଥିଲେ କି ଅନଫର୍ଚୁନେଟଲି ସେମାନେ ଟ୍ରାନ୍ସଫର୍ ହୋଇକି ଅନ୍ୟ ବ୍ଲକକୁ ଯାଇଛନ୍ତି ଏବଂ ମୋର ମାନେ ସ୍ୱଚେଷ୍ଟାରେ ଏବଂ ମୋର ଅଧୀନସ୍ଥ ଥିବା କର୍ମଚାରୀଙ୍କ ସାହାଯ୍ୟରେ ସେଇଟା ଯାଇକରି ଆମେ ସର୍ଟ ଆଉଟ୍ କଲୁ। ଆମେ ପିଇବାର ଲାଗି ହଁ କେଉଁଠୁ ପାଣି ଆଣୁଥିଲା ଯାଇକରି? ଗାଁରୁ, ଗାଁ ଭିତରୁ। ଏବେ ପାଖରେ ପାଣି ହେଲା ନା ନାହିଁ ସ୍କୁଲରେ? ହଁ। ମୁଁ ମମତା ପାତ୍ର, ସମ୍ବଲପୁରରୁ, ଓଡ଼ିଶାରୁ, ଇଣ୍ଡିଆ ଅନହଡ଼ ପାଇଁ।